ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଦିନେ ସମଗ୍ର ବିଶ୍ୱକୁ ଯିଏ ଅମୃତମୟ କରି ଗଢ଼ି ତୋଳିଥିଲେ, ଯାହାଙ୍କ କଲମ ମୁନିରୁ ଝରି ପଡ଼ିଥିଲା ମାତୃଭୂମି ମାତୃଭାଷାର ମମତା, ଆଜି ସେହି ମହାନ କବି ଗଙ୍ଗାଧର ମେହେର ଅବହେଳିତ। ଦେଖନ୍ତୁ ଏହି ବହୁ ପୁରୁଣା ଫଟୋକୁ। 1954 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 1955ରେ ବରପାଲିରେ ଉଦ୍ଘାଟନ ହୋଇଥିଲା ଗଙ୍ଗାଧର ସ୍ମୃତି ଭବନ। ହେଲେ ଏହି ସ୍ମୃତି ଭବନକୁ କିଛି ବର୍ଷ ତଳେ ଅଡିଟୋରିୟମ ନିର୍ମାଣ ପାଇଁ ଭାଙ୍ଗି ଦିଆଗଲା। ହେଲେ କାମ ଅଧାରୁ ଅଟକି ଯାଇଛି, ଅନୁଦାନ ଆସୁନଥିବାରୁ ଅଧାପନ୍ତରିଆ ଭାବେ ପଡ଼ି ରହିଛି ଅଡିଟୋରିୟମ କାମ। ରାଜ୍ୟ ସରକାର କବିଙ୍କ ଜନ୍ମପୀଠର ବିକାଶ, ଗଙ୍ଗାଧର ପାର୍କ ଆଦି ତିନୋଟି ନୂତନ ପ୍ରକଳ୍ପ କରିବାକୁ 2 କୋଟି ମଞ୍ଜୁର କରିଥିଲେ ମଧ୍ୟ କେବଳ ଜନ୍ମପୀଠର କାମ ଏବେ ଆରମ୍ଭ ହେଉଛି। ଅନ୍ୟପଟେ କବିଙ୍କ ସମାଧିପୀଠର କାମ ବର୍ଷ ବର୍ଷ ହେଲା ଚାଲୁଥିଲେ ମଧ୍ୟ ତାହା ବି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଲୋକେ ବର୍ତ୍ତମାନ ବିଶ୍ୱାସକେ ହରେଇ ବସିଛନ୍, ଯେନ୍ଟାକି ରାଜ୍ୟ ସରକାରଙ୍କର ଯାହା ପ୍ରତିଶ୍ରୁତି ସେଇଟା ପ୍ରତିଶ୍ରୁତି ହେଇକିରି ରହିଛେ। ବିଭିନ୍ନ ଯୋଜନା ଗୁଡ଼ାକ କରାହେଇଥିଲା ସେଟା ମଧ୍ୟ ଏବେ ଠପ୍ ହେଇକିରି ପଡ଼ିଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁକରି ସେମାନେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ତାର ଜବାବ ଦେବେ ବୋଲି ମୁଁ ଆଶା କରୁଛେ। ଟଙ୍କା ତ ଯାହାକେ ଯେତେ ଦେଉଛନ୍ ଆସୁଛି, ଲେକିନ୍ କାମ ଟୋଟାଲି ନାଇଁ ହେବାର୍। ତାଙ୍କର ଭିତରେ ଘିଚା ରପ୍ଟା ହେଇକରି ସେ କାମକେ କେନ୍ତାକରି ଠପ୍ କରିବେ, ଆର୍ ଗଙ୍ଗାଧରଙ୍କର ପ୍ରତି ଅବହେଳା କେନ୍ତାକରି ହେବା, ସମସ୍ତେ ଇ ରାଜ୍ୟ ସରକାର ଇ ହିସାବ ସବୁ ଚଲେଇଛନ୍। ମାଟିର କବି ଜନ୍ମ ମାଟିରେ ଅବହେଳିତ। 24 ବର୍ଷର ବିଜେଡି ସରକାର ଗଙ୍ଗାଧରଙ୍କ ନାଁରେ ଅନେକ ଯୋଜନା କରି ବାହାବା ନେଉଥିବା ବେଳେ ଗଙ୍ଗାଧରଙ୍କ ପୀଠର ବିକାଶ କରୁନଥିବା ଯୋଗୁଁ ଗଙ୍ଗାଧର ପ୍ରେମୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ବୋଲି କହି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ବିଜେପୁରବାସୀଙ୍କ ସହ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ଆଉ କେତେ ବର୍ଷ ପରେ ବରପାଲିରେ ଗଙ୍ଗାଧରଙ୍କ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ, ଗଙ୍ଗାଧରକୁ କେବେ ମିଳିବ ଉଚିତ ସମ୍ମାନ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଗଙ୍ଗାଧର ସ୍ମୃତି ଭବନ ତୁରନ୍ତ ନିର୍ମାଣ କରାଯାଉ। ଏଠିରେ ସମସ୍ତେ ଗରିବ ଲୋକ ଯାହା ଅଛନ୍ତି, ସାଧାରଣ ଲୋକ ଯାହା ଅଛନ୍ତି, ସମସ୍ତେ ସୁବିଧା ପାଇବେ, ଅଳ୍ପ ଦାମରେ ପାଇବେ, ବିନା ମୂଲ୍ୟରେ ପାଇବେ, ଏବଂ ନାକୁ ମାତ୍ର ମେଣ୍ଟେନାନ୍ସ ଚାର୍ଜ ଦେଇକରି ବି ସୁବିଧା ସଭା ସମିତି କରିପାରିବେ। ଓଡ଼ିଆ ଭାଷାର ସବୁ ଉନ୍ନତି ହେବ, ସଭା ସମିତି ହେଇପାରିବ, ଲେଖିକରି ଦେଇଛୁ ଦେଖିବା। ତାପରେ ବରପାଲି ବାସୀ ସମସ୍ତଙ୍କୁ ଡାକିକରି ଆମେ ଏଠି ଅନଶନ କରିବୁ, ଆନ୍ଦୋଳନ କରିବୁ। କେବେ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ ତାଙ୍କ ପୀଠ ଏବଂ ତାଙ୍କର ସମାଧି ପୀଠ ଏବଂ ସ୍ମୃତି ପୀଠକୁ ବିକାଶ କରାଯିବ, ତା ଉପରେ ସମସ୍ତଙ୍କର ନଜର। ବରଗଡ଼ ଜିଲ୍ଲା ବରପାଲିରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।